କହିବି, ଜଣଙ୍କର ବାପା ଚାଲିଗଲେ ଆଉ ମୋ ପାଟିରେ କିଛି ଶବ୍ଦ ନାହିଁ। ଆଉ ଅନୁଭବ ବହୁତ ଭଲ ପାଉଥିଲେ ତାଙ୍କ ବାପାଙ୍କୁ, ମାନେ ସେହି ଜୀବନ ଥିଲା। ଏବେ ସବୁକିଛି ସରିଗଲା ତା ଲାଇଫରେ, ମାନେ ଚାରିଆଡ଼ୁ ଅନ୍ଧାର, ତଥାପି ହିମ୍ମତ ତ ଦେବାକୁ ପଡ଼ିବ। ଆମେ ବହୁତ ତାକୁ ଭଲ ପାଉ, ମୋ ପୁଅ ଭଳିଆ। ବ୍ୟକ୍ତିଗତ ଭାବରେ ଆପଣ କେବେଠୁ ମିଶିଛନ୍ତି? ହଁ, ଆଉ ଯେତେବେଳେ ସେ ଇଣ୍ଡଷ୍ଟ୍ରିରେ ପଶିଲା, ସେ ତ ଆମରି ଘରୁ ମଣିଷ ହେଇକି ବାହାରିଛି। ମୋ ହଜବେଣ୍ଡ ସେମାନେ ବହୁତ କ୍ଲୋଜ୍ ଥିଲା, ଆଉ ବହୁତ ହି ମୋ ବହୁତ ହୃଦୟ ଭିତରୁ ଆସିଲା। କାରଣ ମୁଁ ଜାଣିଛି ସେ କେତେ କଷ୍ଟରେ ଏବେ ଥିବ, ବହୁତ ବହୁତ କଷ୍ଟ ସେ ପାଇବ ଏବେ। ଏତେ ଦିନ ସେ ଚୁପ୍ ହେଇ ବସିଥିଲା ଖାଲି ତା ବାପାଙ୍କ ପାଇଁ, ଚାରିଆଡ଼ୁ ତାର ଅନ୍ଧାର ହେଇଗଲା। ଆଉ ଜଣେ ବାପା ମାଆଙ୍କର ଡେଥ୍ରେ ପିଲାଙ୍କର କ'ଣ ଅବସ୍ଥା ହଉଥିବ ତ ଆପଣମାନେ ବି ଜାଣୁଥିବେ। ଭଗବାନ କରନ୍ତୁ ତାକୁ ଶକ୍ତି ଦିଅନ୍ତୁ, ସେ ଯେମିତି ଜଲ୍ଦି ଜଲ୍ଦି ଏ ଦୁଃଖରୁ ବାହାରି ପାରୁ। ମ୍ୟୁନିସିପାଲ ବି ଥିଲେ, ମୋର ତାଙ୍କ ଘର ପାଖ ଘରକୁ ଘର ଲାଗିଛି। ମୋର ଜଣେ ଘନିଷ୍ଠ ବନ୍ଧୁ ସିନିୟର ଥିଲେ, ମୁଁ ହିଁ ରହେ, ପୋଲିସ ଅତ୍ୟାଚାର ହେଲେ ଆମେ ସେଇଠି ରହୁ। ତାଙ୍କ ନାଁ ଭିକାରୀ ଦାସ, ଅଭିଭାବକ ତାଙ୍କର ଘନିଷ୍ଠ ସମ୍ପର୍କ, ତାଙ୍କ ଘର ଆମ ଘର ଲାଗିଛି, ତେଣୁ ଅଭିଭାବକଙ୍କ ସହିତ ଦୀର୍ଘ 30-40 ବର୍ଷ ଧରି ସମ୍ପର୍କ। ସବୁବେଳେ ଗଲେ ସେଇଟା ତାଙ୍କ ଅରିଜିନାଲ ଘର, ସେ ରହନ୍ତି। ଆଲୋଚନା କରିଛି, ତାଙ୍କ ସହିତ ସାକ୍ଷାତ ହେଇଛି। ଜଣେ ଭଲ ଲୋକ ଥିଲେ, ଆଉ ତାଙ୍କ ପ୍ରଫେସନାଲ ଥିଲେ। ସେ ସାଇ ବସ୍ତି ଲୋକଙ୍କ ସହିତ ଘନିଷ୍ଠତା ରକ୍ଷା କରୁଥିଲେ, ସମସ୍ତେ ତାଙ୍କ ପାଖରେ ବସନ୍ତି। ଗୋଟେ ସୋସିଏବୁଲ ମ୍ୟାନ୍, ଏବଂ ଚୌଧୁରୀ ବଜାର ନନ୍ଦୀ ସାହୁ ଯାହା କୁହାଯାଏ, ସେଇଟା ଗୋଟେ ଯାହା କୁହନ୍ତି ପ୍ରମୁଖ କେନ୍ଦ୍ର, ସେଇଠି ବହୁତ ଇନଫ୍ଲୁଏନ୍ସିଆଲ ବ୍ୟକ୍ତିତ୍ୱ ଥାଆନ୍ତି, ତା ଭିତରେ ଇଏ ଅନ୍ୟତମ। ଏବଂ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମୋତେ ବହୁତ ଥିଲା। ତାଙ୍କ ମୃତ୍ୟୁ ଖବର ପାଇ ମୁଁ ଗଭୀର ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ପରିବାରକୁ ସମ୍ବୋଧନା ଜଣାଉଛି। ଅନୁଭବ ଆମର ଜଣେ ସହଯୋଗୀ ବନ୍ଧୁ, ଖାଲି MP ନୁହେଁ, ଜଣେ ରାଜନୈତିକ ସହଯୋଗୀ। ସେ ରାଜ୍ୟସଭାରେ ଥିଲେ, ମୁଁ ରାଜ୍ୟସଭା ଯାଇଥିଲି, ସେ ଲୋକସଭାରେ ଥିଲେ, ତେଣୁକରି ଆମେ ଗୋଟେ ଘନିଷ୍ଠ ବ୍ୟକ୍ତି ସମ୍ପର୍କ ଭିତରେ, ପାରିବାରିକ ସମ୍ପର୍କ ଭିତରେ ରହିଥିଲୁ। ଅଭିଭାବକଙ୍କର ବିୟୋଗ ଆମ ପାଇଁ, କଟକ ସହରବାସୀଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ତାଙ୍କ ପରିବାର ପ୍ରତି ମୁଁ ସମ୍ବେଦନା ଜଣାଇବା ସଙ୍ଗେ ସଙ୍ଗେ ତାଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଦେଖନ୍ତୁ, ଯେତେବେଳେ ମନକୁ ଇଣ୍ଟ୍ରୋଡ୍ୟୁସ୍ କଲି, ତାଙ୍କ ଫ୍ୟାମିଲି ସାଙ୍ଗରେ ବହୁତ ଭଲ ସମ୍ପର୍କ ମୋର ଆଜି ପର୍ଯ୍ୟନ୍ତ ବି ଅଛି। ମୋତେ ବହୁତ ଭଲ ଲାଗେ ଆଜ୍ଞା ଅନୁଭବ ଏବଂ ତା ଭାଇ ଚିକୁ, ତା ବାପାଙ୍କୁ ବହୁତ ଭଲ ପାଆନ୍ତି। ଆପଣ ଦେଖୁଥିବେ ବାପାଙ୍କ ଯଦି ଦେହ ଖରାପ ହେଲା 4-5 ବର୍ଷ ହେଲାଣି, ବହୁତ ଚେଷ୍ଟା କରି ତାଙ୍କୁ ବଞ୍ଚେଇଥିଲେ, କିନ୍ତୁ କ'ଣ କରିବା, ମାନେ ବହୁତ ଚେଷ୍ଟା କଲା ସତ୍ୟ ଆଜି ସକାଳେ ଚାଲିଗଲେ। ଦୁଃଖ ଲାଗୁଛି କ'ଣ କି ଅନୁଭବ ବହୁତ ଚେଷ୍ଟା କଲା, ଏବେ କିଡ଼ନୀ ଟ୍ରାନ୍ସଫର୍ ହେଇଥିଲା, କିନ୍ତୁ ବଞ୍ଚେଇ ପାରିଲେନି ଭଗବାନଙ୍କ ଇଚ୍ଛା। ତେଣୁ ପାରିବାର ସମ୍ପର୍କ ମାନେ 20 ବର୍ଷ ହେଇଗଲା, ମୁଁ ଯେବେଠୁ ଅନୁଭବ ଇଣ୍ଟ୍ରୋଡ୍ୟୁସ୍ କଲି, ଫ୍ୟାମିଲି ସାଙ୍ଗ ସମ୍ପର୍କ, ତାଙ୍କ ମାଆ ମୋ ମାଆ ଭଳିଆ, ବାପା ମୋର ବହୁତ ଆଡ଼ଭାଇସ୍, ବହୁତ ଆଡ଼ଭାଇସ୍ ଦିଅନ୍ତି, ଭଲ ସମ୍ପର୍କ। ଏବଂ ତାଙ୍କ ଭାଇ ଚିକୁ, ମୋ ଫ୍ୟାମିଲି ମେମ୍ବର, ପାରିବାରିକ ସମ୍ପର୍କ, ମୋତେ ମୋ ମିସେସ୍ ଡାକନ୍ତି ନିତୁଲି, ମୋତେ ଡାକନ୍ତି ଟୁଟୁ। ଆଉ ସବୁ ବଡ଼ ହେଉଛି, ଗତ ବର୍ଷ ମୋତେ ଅନୁଭବ କରିଥିଲା, ଟୁଟୁଭାଇ ବାପା ମୋତେ କହିଛନ୍ତି ଯେଉଁ ଫିଲ୍ମ କରୁ, ଯାହା ବି କରିବୁ, କମ୍ ସେ କମ୍ ଟୁଟୁଭାଇକୁ ପଚାରିବୁ, ଟୁଟୁଭାଇ ତୋତେ ଭଲ ଗାଇଡ଼ କରିବ, ଟୁଟୁଭାଇକୁ ପଚାରି ସବୁ କାମ କରିବୁ। କାରଣ ମୋ ଉପରେ ତାଙ୍କ ବହୁତ ଅଗାଢ ବିଶ୍ୱାସ ଥିଲା କି ଟୁଟୁ ବହୁତ କଷ୍ଟରେ ଆଇଲେ ବି ତିଆରି କରିଥିଲା, ତେଣୁ ସେ ଜାଣିଛନ୍ତି ଟୁଟୁ ନାଇଁ ତେଣୁ କହିଥିଲେ ଇ ଦେଖ ମୋତେ ସେ ଜାଣିଥିଲେ ନା କ'ଣ ବୋଧେ ଆଉ ରହିବେନି, ତେଣୁ ଅନୁ କହିଥିଲି, ମୋତେ ଅନୁ କହିଲା ଟୁଟୁଭାଇ ବାପା କହିଛନ୍ତି ଯାହା ବି ଯେତେ ଜାଗା କରିବୁ ଟୁଟୁଭାଇ ପଚାରି କରିବୁ। ନିହାତି ଭାବେ ସେ ଆମ ସମସ୍ତଙ୍କର ପିତୃତୁଲ୍ୟ ଥିଲେ, ଏବଂ ଅନୁଭବ ଭାଇଙ୍କ ସହିତ ବ୍ୟକ୍ତିଗତ ମୋର ବହୁତ ପୁରୁଣା ସମ୍ପର୍କ, ଏବଂ ଯେହେତୁ ଘର ପାଖରେ ଘର, ସମସ୍ତଙ୍କର ପ୍ରିୟ ସିଏ ଥିଲେ, ଏବଂ ଅନୁଭବ ଭାଇଙ୍କ ପାଇଁ ଏକ ଦୁଃଖଦ ଦିନଟି ଆଜି ଆମ ପାଇଁ ଥିଲା। ଆମେ ସମସ୍ତେ ବଡ଼ ଭାଇ ଭାବି ଅନୁଭବ ଭାଇଙ୍କ ଏଇଭଳି ଦୁଃଖଦ ସମୟରେ ନିଜକୁ ସାମିଲ କରିଥିଲୁ। ଆଜି କଟକ ସହରର ବହୁ ଅଞ୍ଚଳର ବହୁତ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ତଥା ଯୁବବନ୍ଧୁମାନେ ଭାଇଙ୍କର ଏହିପରି ସମୟରେ, ଦୁଃଖଦ ସମୟରେ ଆମେ ସମସ୍ତେ ଉପସ୍ଥିତ ରହିଛୁ, ଏବଂ ଶହ ଶହ ସଂଖ୍ୟାରେ ତାଙ୍କର ବାସଭବନ ଚୌଧୁରୀ ବଜାରରୁ ତାଙ୍କ ବାପାଙ୍କର ମର ଶରୀରକୁ ଖାନଗର ଶ୍ମଶାନକୁ ଅଣାଯାଇଛି।